ଶଙ୍କର ଆଉ ମହାଦୀପ ମହାଦୀପ ଶଙ୍କର ଆଉ ମହାଦୀପ ମହାଦୀପ ଅଛି ମୋ କତିରେ ଅଛି ଗୀତ? ନଥିବ ନଥିବ ଏ ଶବ୍ଦ ନଥିବ ନଥିବ ହଁ ଅଛି ବି ଦେଖିଆ ସେ ଦେଖିଆ ଫୁଲ ଖସିଛି ପଶୁପତି ମହାଜତି ବାବା ଲିଙ୍ଗରାଜ ନାମ ଧରି ଡାକି ଦେଲେ ଶୁଭ ହୁଏ କାର୍ଯ୍ୟ ତ୍ରିଭୁବନ ନାଥ ସିଏ ତ୍ରିଭୁବନ ନାଥ ସିଏ ଭୁବନ ଈଶ୍ୱର ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଡୁଥରେ ସଫଳ ହେ ଏଇ ଜନ୍ମ ଲଭି ଆଶିଷ ତମ କଣ ସେଟା କଣ ଜୟ